ହ୍ୟାଲୋ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ଖେଳିଲା ସେ ଟ୍ରିକ୍ଟା ମୋତେ ଜଣାପଡ଼ିଲା ଯେ ଏଇଟା ରିଏଲି ନୁହେଁ, ଏଇଟା ଫେକ୍ ରିଏଲି ଜିନିଷ ମୁଁ ନିଜେ ଆଜି ଫିଲ୍ କରି ଜାଣିପାରିଲି। ପ୍ରଥମତଃ ବୀମା ଶକ୍ତି ଟାୱାର ଉପରେ ଓହ୍ଲାଇଲି, ଏଇଟା ଫେକ୍ ନୁହେଁ, ରିଏଲି ଜିନିଷ। ଏଇଟା ତମେ ବି କରିକି ଟ୍ରାଏଲ୍ କରି ଦେଖିପାରିବ। ଟାୱାର ଉପରେ ଆସିଲି, ଟାୱାର ଉପରେ ଆସି ତା'ପରେ କେମିତି କ'ଣ ଏଇଟା ହେବ ମୁଁ ବି ପଛ ଭିଡ଼ିଓ ଯେଉଁ ଯେକୌଣସି ଭିଡ଼ିଓ ମୁଁ ଆଗେ ରେକର୍ଡ଼ିଂରେ ଦେଖେ, ମୋର କେଉଁଠି ଭୁଲ ରହିଲା କ'ଣ ହେଲା ମୁଁ ଆଗେ ଦେଖେ। ସେମିତି ଭିଡ଼ିଓ ଗୋଟେ ହଠାତ୍ କରି ଏମିତି ହେଲା, ଏଇଟା ରିଏଲି ଜିନିଷ, ଏଇଟା ଫେକ୍ ନୁହେଁ। ମୁଁ କେଉଁଠି ବି ଦେଖେଇ କରିନି, ନିଜେ ଟ୍ରାଏଲ୍ କଲି ଗୋଟେ ଭିଡ଼ିଓ ଦେଖିକି, ମାନେ ନିଜେ ବନେଇଥିଲି ଯେଉଁ ଭିଡ଼ିଓ। ତା'ପରେ ଏ ଭିଡ଼ିଓଟା ମୁଁ କଲି ଏକ ଅପଲୋଡ଼ କରିଦେବା, ଦେଖିବା କ'ଣ ହେଉଛି। ତା'ପରେ ବୀମା ଶକ୍ତି ଉପରକୁ ଆସିଲି, ବୀମା ଶକ୍ତି ଉପରକୁ ଆସିଲା ପରେ ତା'ପରେ ଇମୋଟ ବି ଗୋଟେ ମାରିଥିଲି, ଏମିତି ଗୋଟେ ଏନ୍ଜୟ କଲି। ତା'ପରେ ତୁମର ଯେଉଁ ଡାଟା ଅଛି, ମୋବାଇଲ ଡାଟା ଅଫ୍ କରିଦେବ, କେମିତି କ'ଣ ହେବ ଚାଲନ୍ତୁ ତୁମକୁ ଦେଖେଇବି। ଟିକେ ଏନ୍ଜୟ କରିଦେବା, ଟିକେ ଇମୋଟ ଫିମୋଟ ଦେଖି ଟିକେ ଏନ୍ଜୟ କରିଦେବା। ଚାଲ ସୁରୁ କରିବା, ଷ୍ଟାର୍ଟ କରିବା। ରିଏଲି ଜିନିଷ ଫେକ୍ ନୁହଁ। ସମସ୍ତେ ଏ ଚ୍ୟାନେଲକୁ, ମୋ ଚ୍ୟାନେଲଟି ସବସ୍କ୍ରାଇବ କର, ନୂଆ ନୂଆ ଭିଡ଼ିଓ ବନାଉଛି। ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ ସେୟାର କରିବେ, ଦେଖନ୍ତୁ କେମିତି ଆପଣଙ୍କୁ ଭଲ ଲାଗୁଛି। ଯଦି ଯା ବେଟା ଫୁଲ୍ ଘୁମ୍, କେଉଁ ବନ୍ଦା ନାହିଁ ତ, ମୋବାଇଲ ଡାଟା ଅଫ୍ କରିଦେବ। ତା'ପରେ ଡେଁ ତଳକୁ ଓହ୍ଲାଇବ, ଓହ୍ଲାଇ ଯାଏ ଓହ୍ଲାଇ ଡେଇଁ ପଡ଼ ଡେଇଁ ପଡ଼ ପ୍ରଥମ ସିଧା ଯେଉଁ ଆମର ଯେଉଁ ସିଧା ସେ ଜାଗାଟା ନା ହେଉଛି ମନେ ପଡ଼ୁନି, ଦେଖନ୍ତୁ ସେ ଜାଗାଟା ନା ମନେ ପଡ଼ୁନି, ହଠାତ୍ ନା ମନେ ପଡ଼ୁନି। ମୁଁ ଯେଉଁଠି ଯାଉଛି ଆପଣ ସେଇଠିକି ହିଁ ଯାଆନ୍ତୁ, ଯେଉଁ ଲଞ୍ଚ ପ୍ୟାଡ଼ ଅଛି ସେ ଲଞ୍ଚ ପ୍ୟାଡ଼ ଉପରକୁ ତୁମକୁ ଯିବାକୁ ପଡ଼ିବ, ଯେମିତି ହଉ ନା ଟ୍ରିକ୍ଟା କାମ କରିବନି। ଡାଟା ଅଫ୍ ଥିବ, ଡାଟା ଅନ୍ କରିବନି, ଡାଟାରୁ ସିଧା ଟାୱାର ଯେଉଁ ଟାୱାର ପଡ଼ିଛି ତା ଉପରେ ଡେଇଁକି ଲଞ୍ଚ ପ୍ୟାଡ଼ ଉପରକୁ ପଳାଇବ। ଲଞ୍ଚ ପ୍ୟାଡ଼ ଉପରକୁ ଗଲାବେଳେ ସେଠି ଯେଉଁ ଲେଖା ହେଇଥିବ ୟୁଜ୍, ୟୁଜ୍କୁ ତା'ପରେ ଡାଟା ଅନ୍ କରିଦେବ। ୟୁଜ୍କୁ ବାରମ୍ବାର କ୍ଲିକ୍ କରିବ, ୟୁଜ୍ କେବଳ ୟୁଜ୍ ବାରମ୍ବାର କ୍ଲିକ୍ କରିବ। କ୍ଲିକ୍ କଲାପରେ ଅଟୋମେଟିକ୍ ତୁମକୁ ସେଇ ଜାଗାରେ ତୁମେ ଆରାମସେ ଓହ୍ଲେଇକି ଯାଇପାରିବ। ଦେଖନ୍ତୁ ପ୍ରଥମେ ଯେମିତି ଦେଖେଇବ, ତା'ପରେ ତୁମେ ସେଇ ଜାଗାକୁ ଅଟୋମେଟିକ୍ ପଳାଇବ। ତୁମର ଏଇଠି 99 ଅଛି ଟାୱାର ନା, ଅଟୋମେଟିକ୍ ପୁରା ଦେଖ। ଏଇଟା ରିଏଲ ଜିନିଷ ଫେକ୍ ନୁହଁ, ଆପଣ ବି ଟ୍ରାଏଲ୍ କରିକି ଏ ଜିନିଷ ଦେଖିପାରିବେ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା ଲାଇକ୍ ସେୟାର କମେଣ୍ଟ କରିବେ, ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ମୋତେ କମେଣ୍ଟ କରନ୍ତୁ, ନିଚରେ କମେଣ୍ଟ କରନ୍ତୁ। ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିକି ଦେବି। ଓକେ, ହେଲ୍ଥ ବି ଟିକିଏ କମିବନି, କିଛି ବି ହେବନି ଆପଣ ଏ ଭିଡ଼ିଓ ନିଶ୍ଚୟ ଦେବେ, ହେଲ୍ଥ ଟିକିଏ ବି କମିବନି। ଥ୍ୟାଙ୍କ ୟୁ ଭାଇ, ମାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କର।